ओम नमो भगवते वासुदेवाय। द्वितीय स्कंध प्रथम अध्याय। श्री भागवत ग्रंथ सार उद्देश्य लक्षण ताहार। द्वितीय स्कंधे वर्णित 10 अध्याये समापत। तामध्ये प्रथम अध्याये कीर्तन श्रवणादिद्वारे स्थूल विराट रूपे मन धारणा होईछि वर्णन। हरिचरण चिंति ध्याने कोमल गभीर वचने रोमपुलक निज देहि सुक कहन्ति राजा चाहि। श्री सुक उवाच हे परीक्षित नृपवर गरिष्ठ प्रश्न एतोहर। पचारु जीव लोक हिते जे प्रश्न अछि तोर चित्ते। ए आत्मज्ञानींकर सार एथे संसार उपकार। श्रोतव्य प्रश्न अछि जेते आगम निगम उकते। सहस्र सहस्र प्रकारे प्रश्न जे अछि ए संसारे। संसार करिबार आसे जेते अछन्ति गृहवासे। इंद्रिय बसे गृहे थाई आत्मार हिते ज्ञान नाही। आयुष क्षय न जानन्ति विषय अर्थ नित्य चिन्ते। निशाहरई अर्धवेळ निद्रा वा बधू संगमेळ। दिवसे अर्थ चिंताकुल कुटुंब पोषणे विकल। अर्ध आयुष एणे नाश निरते सुख दुखे प्रास। सुतकलत्र देह पाई आनंदे तांक मध्ये थाई। विष्णुर माया सत्य चिंती निकटे मृत्यु न देखन्ति। मरण देखु थाई डोळे अज्ञाने भ्रमे सुख भोळे। एणु संसार प्राणींकर आत्मार गति अगोचर। एणु संसार भाव तेजी आत्मार गति चित्ते हेजी। देहरी सर्व घटे पुरे निर्लेप बाह्य अभ्यंतरे। तार महिमा शुणी कर्णे नामकु उच्चारी बदने। स्मरण कर हृदगते जेबे अभय इच्छा चिते। एकथा सांख्य जोगे जानी स्वधर्म निष्ठा परिमाणी। जन्मर लाभ ए प्रमाण अन्ते स्मरण नारायणम। पूर्वे निर्मल मुनि जेते तत्व विचारी वेदमते। विधि निषेध दूर करी विष्णुर भाव हृदय धरी। विष्णुर गुण अनुक्षणे गुणन्ति शुणन्ति श्रवणे। ए भागवत धर्मवाणी ब्रह्म समाने परिमाणी। द्वापर जुग अंत काले मुझे अनेक शिष्य मेले। मोर जनक व्यास मुनि मुहि ताहांक शिक्षा घेनी। निर्गुण मार्गे मोर चित्त विष्णुर भाव हेला जात। निश्चल जोगे मन थोई जेबा अभ्यास कली मोहि। कहिबी तोर आगे ता शुण राजन पुण्य देहा। ए भागवत वाणी कर्णे जे शृणे श्रद्धा अवधाने। मुकुंद पादे तांक मन निश्चले रहे अनुक्षण।
কামি মুমুক্ষু কিবা জ্ঞানী হরি কীর্তন কলে প্রাণী অবিষ্ট ফল তেণে পায়ে নির্ভয় পথে চিত্ত রহে যোগ অভ্যাসে যোগী জনে দীর্ঘে জীবন্তী যোগ ধ্যানে ସେ ପୁଣି କୃଷ୍ଣ ନାମ ମୁଖେ କହନ୍ତି ଏକ କୁଆରକେ ଦିନ ବଞ୍ଚନ୍ତି କୃଷ୍ଣ ଗାଇ ଅନ୍ତରେ ତାର ପଦଧ୍ୟାୟୀ ଯେ ହରି ନ ବୋଲେ ବଦନେ କି ପ୍ରୟୋଜନ ଯୋଗ ଧ୍ୟାନେ କାଳ ନିର୍ଣ୍ଣୟ ନାହିଁ ତହିଁ ହେ ନୃପ ଶୁଣ ମନ ଦେଇ ମୁହୂର୍ତ୍ତ ମାତ୍ରେ କୃଷ୍ଣ ବାଣୀ ଯେ ଶୁଣେ ଯେ ବା ମୁଖେ ଭଣି ସେ ପ୍ରାଣୀ ଆତ୍ମାକୁ ଧରେ କି ଭାବ ବହୁ ସମ୍ବତ୍ସରେ ଖଟ୍ୱାଙ୍ଗ ନାମେ ରାଜା ଥିଲା ସ୍ୱର୍ଗେ ଦେବଙ୍କୁ ହିତ କଲା ରିପୁ ସଂହାରୀ ଦେବ ପାଶେ ମିଳିଲା ଭକତି ବିଶ୍ୱାସେ ଦେବେ ବୋଇଲେ ମାଗବର ଶୁଣି ବୋଇଲା ନୃପବର ଆୟୁଷ ଅଛି ମୋର କେତେ ଦେବେ କହିଲେ ଶାସ୍ତ୍ର ମତେ ମୁହୂର୍ତ୍ତେ ଅଛି ତୋ ଜୀବନ ଶୁଣି ସନ୍ତୋଷ ରାଜା ମନ ତକ୍ଷଣେ ଆସି ମହି ତଳେ ଭଜିଲା ଅକିଞ୍ଚନ ମେଳେ ମୁହୂର୍ତ୍ତେ ନାମ ଉଚ୍ଚାରିଲା ଅନ୍ତେ ସେ ଗୋବିନ୍ଦେ ପଶିଲା ଏବେ ଶପଥ ଦିନ ଯାଏ ଜୀବନ ଥିବ ତୋର ଦେହେ ଏବେ ହରିଙ୍କି ଆଶ୍ରେ କର କର୍ଣ୍ଣେ ଶୁଣ ମୁଖେ ଉଚ୍ଚାର ଯେ ଅନ୍ତ କାଳେ କୃଷ୍ଣ ବାଣୀ ମୁଖେ ଉଚ୍ଚାରେ କର୍ଣ୍ଣେ ଶୁଣି ଯେତେ ବିଷୟ ଆତ୍ମା ଭେଦି ଅସଙ୍ଗ ଶସ୍ତ୍ରେ ତାହା ଛେଦି ବେଗେ ସେ ପଶେ କୃଷ୍ଣ ଭାବେ ଶୁଣ କହିବା ତୋତେ ଏବେ ଯେ ପ୍ରାଣୀ ଅନ୍ତ କାଳ ଜାଣି ଆତ୍ମାର ହିତ ମନେ ଗୁଣି ଘରୁ ବାହାର ହୋଇ ବନେ ତପ ଆଚରେ ଧୀର ମନେ ସ୍ନାହାନ ଛାରି ତୀର୍ଥ ଜଳେ ଆସନେ ବସିବ ନିଶ୍ଚଳେ ଏକାନ୍ତେ ଯେ ବିଧି ଆସନେ ପ୍ରଥମ ଆଶ୍ରମ ଲକ୍ଷଣେ ଅଭ୍ୟାସ କରି ଶୁଦ୍ଧ ମନେ ତ୍ରିବୃତ ବ୍ରହ୍ମ ସୁମରଣେ ପ୍ରାଣ ପବନ ଯୋଗେ ରୁନ୍ଧି ସକଳ ଇନ୍ଦ୍ରିୟ ନିରୁଦ୍ଧି ବୁଦ୍ଧି ସାରଥି ଆଶ୍ରେ କରି ବିଷୟ ସମୂହ ସଂହାରି କର୍ମେ ଚଞ୍ଚଳ ମନ ବଳେ ନିରୂପୀ କୃଷ୍ଣ ପାଦ ତଳେ ତାର ଶରୀର ଅବୟବେ ଚିନ୍ତିବ ଏକେ ଏକେ ଭାବେ ମନକୁ ନିର୍ବିଷୟ କରି ସକଳ ଚିନ୍ତା ପରିହରି ମନ ପ୍ରସନ୍ନ ଯେତେବେଳେ ଜ୍ଞାନ ପ୍ରସରେ ସୁନିଶ୍ଚଳେ ସ୍ୱଭାବେ ମନ ଦୁଷ୍ଟପଣେ ଆବୃତ ରଜ ତମ ଗୁଣେ ଏଣୁ ଧାରଣା ଆଶ୍ରେ କରି ମନର ମଳ ଅପହରି ଏମନ୍ତ ଯୋଗର ଧାରଣ ଯୋଗୀଙ୍କ ଭକତି ଲକ୍ଷଣ ଯେ ଭକ୍ତି ଧାରଣାର ବଳେ ଯୋଗ ପ୍ରାପତ ଅଳ୍ପ କାଳେ ଏମନ୍ତ ସୁକ ମୁଖୁ ଶୁଣି ପରୀକ୍ଷ ବୋଲେ ମନେ ଗୁଣି ରାଜା ପରୀକ୍ଷିତ ଉବାଚ ଧାରଣା ଯୋଗ ଚିତ୍ତେ ଧରି ଯେମନ୍ତେ ତରେ ବ୍ରହ୍ମଚାରୀ ଯେମନ୍ତ ଧାରଣା ନିଶ୍ଚଳ ବେଗେ ହରଇ ମନୁମଳ
ଏ ଯୋଗ ଧାରଣା ସ୍ୱଭାବ ଯେ ଶାସ୍ତ୍ର ମାର୍ଗେ ଅନୁଭବ ଗୁରୁ ବଚନେ କିବା ଜାଣି ଯୋଗ ଧାରଣା ପରିମାଣି ଯେଣେ ଅଭ୍ୟାସ ପ୍ରାଣୀ କରେ ଯେମନ୍ତେ ମନୁମଳ ହରେ ତା ବିଧି ବିଧାନ ଯୁକତେ ସଂକ୍ଷେପୀ କହ ମୋ ଅଗ୍ରତେ ଏମନ୍ତ ରାଜାଙ୍କ ବଚନେ ସେ ସୁକ କହନ୍ତି ପ୍ରସନ୍ନେ ଶ୍ରୀ ସୁକ ଉବାଚ ଜିତ ଆସନ ଜିତ ପ୍ରାଣ ଜିତ ବିଷୟ ଇନ୍ଦ୍ରିଗଣ ସ୍ଥୂଳ ଶରୀରେ ବୁଦ୍ଧି ବଳେ ମନକୁ ସ୍ଥାପିବ ନିଶ୍ଚଳେ ବିଶେଷେ ଗୋବିନ୍ଦ ଶରୀର ଅତ୍ୟନ୍ତ ସ୍ଥୂଳତର ଯହିଁ ସଂସାର ପରମାଣ ଭୂତ ଭବିଷ୍ୟ ବର୍ତ୍ତମାନ ବ୍ରହ୍ମାଣ୍ଡ ବସେ ଯାର ଦେହି ସପ୍ତାବରଣେ ଯୁକ୍ତ ହୋଇ ବିରାଜ ପୁରୁଷ ଏ ମଧ୍ୟେ ବସେ ଧାରଣା ଅନୁବାଦେ ବ୍ରହ୍ମାଣ୍ଡ ଚତୁର୍ଦଶ ପୁର ପ୍ରମାଣ ଯାହାର ଶରୀର ଶୁଣ କହିବା ଅଧ ଊର୍ଧ୍ୱେ ବିରାଟ ରୂପ ଅଙ୍ଗ ମଧ୍ୟେ ପାତାଳ ବୋଲି ପାଦମୂଳ ପାର୍ଷ୍ଣିପାଦାଗ୍ର ରସାତଳ ଚରଣ ଗୁଳ୍ଫ ମହାତଳ ଜଙ୍ଘ ଯୁଗଳ ତଳାତଳ ସୁତଳ ବୋଲି ଜାନୁ ଯୁଗେ ବିତଳା ତଳ ଉରୁ ଭାଗେ ଜଘନ ଦେଶ ମହିତଳ ନାଭି ବିବର ନଭସ୍ଥଳ ସ୍ୱର୍ଲୋକ ହୃଦୟରେ ବସେ ଜ୍ୟୋତି ସମୂହ ପରକାଶେ କଣ୍ଠ ଆଶ୍ରିତ ମହର୍ଲୋକ ବଦନେ ବସେ ଜନଲୋକ ଲଲାଟେ ତପଲୋକ ବସେ ସତ୍ୟ କଳ୍ପିତ ଶିର ଦେଶେ ବାସବ ଆଦି ଦିଗପାଳ ଯାହାର ଭୁଜ ସୁବିଶାଳ କର୍ଣ୍ଣ ଯାହାର ଅଷ୍ଟଦିଶା ଅଶ୍ୱିନୀ କୁମାରେ ଜାନାସା ଜଳନ୍ତା ଅଗ୍ନି ଯାବଦନ ନୟନ ଗୋଲକ ଗଗନ ତପନ ଯାର ଚକ୍ଷୁ ବେନି ଉଦୟ ଅସ୍ତ ପକ୍ଷ୍ମ ବେନି ଯାର ଭ୍ରୁଭଙ୍ଗ ବ୍ରହ୍ମପଦ ସଲିଳ ତାଳୁ ରସ ଜିହ ସକଳ ବେଦ ବ୍ରହ୍ମରନ୍ଧ୍ର ବିକଟ ଦନ୍ତ ଯମପଦ ଯାହାର ତୁଣ୍ଡେ ସ୍ନେହ କଳା ଅଧ ଊର୍ଧ୍ୱରେ ଦନ୍ତମାଳା ଜନ ଉନ୍ମାଦ ଯାର ହାସ ସେ ବିଷ୍ଣୁ ମାୟାର ପ୍ରକାଶ ସଂସାର ଯାହାର କଟାକ୍ଷ ଏ ଜୀବ ଲଭେ ଯା ପ୍ରତ୍ୟକ୍ଷ ଉପର ଓଷ୍ଠେ ଲଜ୍ଜା ବସେ ଲୋଭ ବସଇ ଅଧୋଦେଶେ ଧର୍ମ ବସଇ ସ୍ତନ ଯୁଗେ ଅଧର୍ମ ବସେ ପୃଷ୍ଠଭାଗେ ମେଢ୍ରେ ବସଇ ପ୍ରଜାପତି ମିତ୍ରା ବରୁଣ କୋଶେ ସ୍ଥିତି ଉଦଧି ଯାହାର ଉଦର ଅସ୍ଥି ସମୂହ ମହିଧର ଶିରା ସମୂହ ନଦୀଗଣ ବୃକ୍ଷ ଔଷଧି ତନୁରୋମ ଅନନ୍ତ ବୀର୍ଯ୍ୟ ଯହିଁ ବସେ ଶ୍ୱାସ ପବନ ଅଣଚାଷେ ଯାହାର ଗତି ଜାଣ କାଳ ଜୀବ ସଂସାର ଯାର ଖେଳ ଜିମୁତ ଗଣ ଯାର କେଶ ସନ୍ଧ୍ୟା ଯାହାର ନିଜ ବାସ ପ୍ରକୃତି ହୃଦୟ ଯାହାର ମନ ନିଶାକର ବିଜ୍ଞାନ ଶକ୍ତି ଯା ମହିମା ଅନ୍ତଃକରଣ ରୁଦ୍ର ସୀମା କରଭ ଅଶ୍ୱତର ନଖ ସମୂହ କରିବର
যে পশু মৃগাদি বিশেষে সর্বকল্পিত শ্রেণী দেশে পক্ষীয়ে যার ব্যাকরণ বুদ্ধি বিষয় মনুগণ যার নিবাস নর দেহ যহি কল্পিত মায়ামোহ গন্ধর্ব বিদ্যাধর আদি চারণ গণিকা প্রসিদ্ধি কিন্নর গণ যার স্বর বীর্যরে কল্পিত অসুরম ব্রাহ্মণ যার মুখু জাত ক্ষত্রিয় ভুজরু সম্ভূত উরুরু বস্য উতপতি পাদরু জাত শূদ্র জাতি নানা প্রকার নাম বহি অভীষ্ট দেবে যার দেহি নিগম কর্ম কাণ্ড যেতে যাহার কর্ম এ যুগতে এমন্তে ঈশ্বরর দেহে বসন্তি অবয়ব প্রায়ে এমন্তে স্থূল শরীরে ধারণা যোগে নির্বিকারে মন ধরতু যোগ বଳେ বিষ্ণুର চରଣ কমଳେ ସର୍ବସ୍ୱରୂପ ଭଗବାନ ତାତହୁଁ କେବା ଅଛିଆନ ସେ ସର୍ବ ବୁଦ୍ଧି ଅନୁଭବ ଜୀବ ପରମ ପଦ୍ମନାଭ ସତ୍ୟ ପରମାନନ୍ଦ ନିଧି ତାର ଭଜନ ସର୍ବସିଦ୍ଧି ଜନ୍ମ ମରଣ ଯାର ତହୁଁ କେବା ଗୋଚରେ ତାହା କହୁ ସ୍ୱପ୍ନରେ ଜୀବର ଯେମନ୍ତ ଦେଖଇ ଇନ୍ଦ୍ରିୟ ବୃତ୍ତାନ୍ତ ସେ ସର୍ବ ମିଥ୍ୟା ଜୀବ ସତ୍ୟ ଏ ଜ୍ଞାନେ ହୁଅ ମୁକତ ଏମନ୍ତ କହି ଶୁକ ମୁନି ହରସେ ହରି ଭାବ ଘେନି ଆନନ୍ଦେ ପରୀକ୍ଷିତ ମେଳେ ଯାହା କହିଲେ ଗଙ୍ଗା କୂଳେ ଦ୍ୱିତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ ଅମୃତ ବାଣୀ ରସମୟେ ପିୟ ଜୀବନ ଅନ୍ତ ଯାଏ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ସଂସ୍ଥାନୁ ବର୍ଣ୍ଣନଂ ନାମ ପ୍ରଥମୋଧ୍ୟାୟଃ ଶ୍ରୀକୃଷ୍ଣଂ ସମର୍ପଣମସ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ।